ଏ ଜାଗା ହଉଛି ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ, ଯାହାକି ପାତାଳକୁ ରାସ୍ତା ଯାଇଛି ବୋଲି କୁହାଯାଇଛି। ଆସ ବୁଲିଯିବା। ସ୍ଥାନୀୟ ଅଞ୍ଚଳର, ଯାହାକି ନୂଆଗଡ଼ ଗ୍ରାମର ସ୍ଥାନୀୟ ଅଞ୍ଚଳ ଗୋଟେ ଭାଇଙ୍କୁ କିଛି ପଚାରିବା। ଭାଇ କିଛି କହିବେ ଗୁମ୍ଫା ବିଷୟରେ? ତାଙ୍କ ଘର ପାଖ ଗୁମ୍ଫା ନା? ଭାଇ, କିଛି କହିବେ ଗୁମ୍ଫା ବିଷୟରେ? ଆଜ୍ଞା ଭାଇ, ଇଏ ଗୁମ୍ଫା ତ ବହୁତ ପୁରାତନ କାଳର ଗୁମ୍ଫା ଆଉ ଆମ ଜେଜେବାପାଙ୍କ ଅମଳ ଗୁମ୍ଫା। ଆମେ ଛୁଆ ବେଳୁ ଆସିଛୁ, ହେଲେ ଆ ଭିତରକୁ କେବେ ଯାଇନୁ। ଲୋକ କହନ୍ତି, ମାନେ ରାତି ହେଲେ ଜୀବଜନ୍ତୁ ଯିବା ଆସିବା କରନ୍ତି, ବାଘ ଫାଘ ଏମିତି ସବୁ ଯିବା ଆସିବା କରନ୍ତି। ବାଘ ଭାଲୁ ଅଛନ୍ତି ଏ ଭିତରେ? ଆଜ୍ଞା। ଯିବା ଆସିବା କରନ୍ତି। ଏଇ ରିସେଣ୍ଟ 2 ମାସ ହବ ସେ ଲୋକ ଘର ବିହାର ପ୍ରାୟ ଆସିଥିଲେ। ଆଉ ପୁଅ ମନା କରାଯାଉଛି, ରାତି 8ଟା ଟାଇମ୍ ହେଲାଣି, ମନା କରାହଉଛି ଯାଅନା ଭିତରକୁ। ସେ ଲୋକ ଗଲେ ଯେ ଭାଇ, ଆମେ ଅନେଇଛୁ, ଘଣ୍ଟେ ୱେଟ୍ କଲୁ। ଆଉ ଫେରିଲେନି? ତା ଭିତରୁ ଭିତରୁ ମାନେ ଗଲେ ନା ନିଶ୍ୱାସ ନେଇପାରିଲେନି, ଭଗବାନ ଜାଣନ୍ତି। ଭଗବାନ ଜାଣନ୍ତି। ତା ଭିତରୁ ଗଲେ ଯାଉ ଫେରିଲେ। ଆମେ ଏଇଟା ଯିବା କି? ନାଇଁ ଭାଇ। ନା, ଆମେ କାହିଁ ରିସ୍କ ନେଇଛେ, ଥାଉ। ଥାଉ, ଥାଉ। ହଉ ଭାଇ, ଭାଇଙ୍କ କଥା ଶୁଣି ବହୁତ ମତାମତ ନେଇ ବହୁତ ଖୁସି ଲାଗିଲା। ରହିଲୁ, ଜୟ ଶ୍ରୀରାମ।